ଭାରତୀୟ ସେନାରେ ବହୁ ଶୀଘ୍ର ଯୋଗ ଦେବାକୁ ଯାଉଛି ଦୁଇ କୁଜ ବିଶିଷ୍ଟ ଓଟ। ଲଦାଖର ପ୍ରସିଦ୍ଧ ଡବଲ ହମ୍ପସ ଓଟ ଖୁବ୍ ଶୀଘ୍ର ପୂର୍ବ ସେନା ଲଦାଖରେ ଭାରତ ଚୀନ ସୀମାରେ ପେଟ୍ରୋଲିଂ କରିବାରେ ସାହାଯ୍ୟ କରିବାକୁ ଭାରତୀୟ ସେନାରେ ଯୋଗ ଦେବାକୁ ଯାଉଛି। ଲେହରେ ଥିବା ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ଡବଲ ହମ୍ପସ କିମ୍ବା ବ୍ୟାକ୍ଟେରିଆନ୍ ଓଟ ଉପରେ ଗବେଷଣା କରିଛି, ଯାହା ପୂର୍ବ ଲଦାଖ ଅଞ୍ଚଳରେ 17,000 ଫୁଟ ଉଚ୍ଚରେ 170 କିଲୋଗ୍ରାମ ଭାର ବହନ କରିପାରିବ। ଡିଆରଡିଓ ବୈଜ୍ଞାନିକ ପ୍ରଭାସ ପ୍ରସାରଙ୍ଗ ସାରଙ୍ଗୀ କହିଛନ୍ତି ଯେ ଆମେ ଡବଲ ହମ୍ପସ ଓଟ ଉପରେ ଗବେଷଣା କରୁଛୁ। ବ୍ୟୁରୋ ରିପୋର୍ଟ, ଲୋକଶକ୍ତି ଟିଭି।